ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ବାବୁସାନ ମିଛ କୁହନ୍ତି, ଏକଥା ବା ଏହି ଆରୋପଟି ଲଗାଇଛନ୍ତି ତାଙ୍କର ଫିଲ୍ମର ହିରୋଇନ୍ ଦିବ୍ୟା। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଓଲିଉଡ଼ର ଆଉ ସିରିଏଲ୍ ଦୁନିଆର ଟିକିନିକି ନ୍ୟୁଜ୍ ଜାଣିବା ପାଇଁ। ଓଲିଉଡ଼ର ଚକୋଲେଟ୍ ବଏ ବାବୁସାନ ଭାରି ମିଛ କୁହନ୍ତି, ତାହା ସହିତ ଭାରି ଡିପ୍ଲୋମାଟିକ୍ ଉତ୍ତର ବି ଦିଅନ୍ତି। ଏକଥା ଆମେ କହୁନୁ, ଏହି ଅଭିଯୋଗ ଆଣିଛନ୍ତି ଓଲିଉଡ଼ ଅଭିନେତ୍ରୀ ତଥା ନିକଟରେ ରିଲିଜ୍ ହୋଇଥିବା ମିଷ୍ଟର ମଜ୍ନୁରେ ତାଙ୍କ ସହିତ ଅଭିନୟ କରିଥିବା ଦିବ୍ୟା ଦିଶା। ପ୍ରାୟତଃ ସାକ୍ଷାତକାରଗୁଡ଼ିକରେ ବାବୁସାନ କୁହନ୍ତି ସେ ନାଚିପାରନ୍ତିନି, ତାଙ୍କର ଷ୍ଟେପ୍ କିଛି ମନେ ରହେନି, ନାଚିବା ବେଳେ ସେ ଗୋଳିଆ ମିଶା କରିଦିଅନ୍ତି, ହେଲେ ଏହା ପୁରା ମିଛ ବୋଲି କହିଛନ୍ତି ଦିବ୍ୟା। ସେ କହିଛନ୍ତି ବାବୁସାନ ଜଣେ ଭଲ ଅଭିନେତା, ତା ସହିତ ସେ ଜଣେ ଭଲ ଡ୍ୟାନ୍ସର ମଧ୍ୟ। ସେ ଖୁବ୍ ଶୀଘ୍ର ଷ୍ଟେପ୍ ଧରି ନିଅନ୍ତି, କିନ୍ତୁ ମିଛରେ କୁହନ୍ତି ଯେ ତାଙ୍କୁ ନାଚ ଜଣା ନାହିଁ, ସେ ଷ୍ଟେପ୍ ଭୁଲି ଯାଆନ୍ତି ବୋଲି ସେ ଯାହା କହନ୍ତି ତାହା ପୁରା ମିଛ। ସୂଚନାଯୋଗ୍ୟ, ଏଥର ଦଶହରାରେ ରିଲିଜ୍ ହୋଇଥିବା ତରଙ୍ଗ ସିନେ ପ୍ରଡକ୍ସନ୍ର ମିଷ୍ଟର ମଜ୍ନୁ ଫିଲ୍ମ, ଏଥିରେ ବାବୁସାନଙ୍କ ସହିତ ଶୀତଲ, ସୂର୍ଯ୍ୟମୟୀ ଓ ଦିବ୍ୟା ଲିଡ୍ ରୋଲ୍ କରିଥିଲେ। ଏହି ଫିଲ୍ମରେ ଦିବ୍ୟା ଓ ବାବୁସାନଙ୍କର ଗୋଟେ ଡ୍ୟାନ୍ସ ନମ୍ବର ରହିଛି, ଉଠିଗଲା ଧାରା 370। ଗୀତରେ ଉଭୟ ଜବରଦସ୍ତ ଡ୍ୟାନ୍ସ କରିଛନ୍ତି ଏବଂ ଏଥିରେ ବାବୁସାନ ବହୁତ ଭଲ ଡ୍ୟାନ୍ସ କରିଛନ୍ତି, କିନ୍ତୁ ସେ ମିଛରେ ସବୁବେଳେ କୁହନ୍ତି ତାଙ୍କୁ ଡ୍ୟାନ୍ସ ଆସେନି, ଏହିପରି କଥା କହିଛନ୍ତି ତାଙ୍କର କୋଷ୍ଟାର ଦିବ୍ୟା। ତେବେ ଏ ନେଇ ଆପଣ କ'ଣ କହିବେ ନିହାତି ଆମକୁ କମେଣ୍ଟ କରନ୍ତୁ, ଆଉ ଆଗକୁ କେମିତି ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ। Somebody, yeah, that's my Maserati going ham. No salami, that's your chick. If I like it, then I'm straight. Boat garden in a club. Where the-